ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର କବିତାଟି ହେଉଛି ସ୍ତ୍ରୀ ପାଇଁ ସ୍ୱାମୀର କର୍ତ୍ତବ୍ୟ। ପ୍ରଥମ କର୍ତ୍ତବ୍ୟ ଥାଏ ସ୍ତ୍ରୀ ପାଇଁ ସ୍ୱାମୀର। ଯେତେ ଝଡ଼ଝଞ୍ଜା ଆସିଲେ ବି ସ୍ୱାମୀ ଦେବଙ୍କର ସ୍ତ୍ରୀକୁ ସମ୍ମାନ ଦେବା ସ୍ୱାମୀର କର୍ତ୍ତବ୍ୟ। ସମ୍ମାନ ପାଇଥିଲେ ସ୍ତ୍ରୀଟି କରିଥାଏ ପରିବାରକୁ ନିଜର, ନିଜର କରି ବାନ୍ଧି ରଖିଥାଏ ପରିବାରକୁ ତା'ର। ସ୍ତ୍ରୀଟିଏ ନଥିଲେ ଘରେ ହୋଇଥାଏ ଘର ଅନ୍ଧାର, ବୁଝି ବିଚାରି କାମ କରିଲେ ହୋଇଥାଏ ସୁଖ ସଂସାର। ସ୍ତ୍ରୀଟିଏ ପାଖେ ଥିଲେ ସ୍ୱାମୀଙ୍କର ଲୋଡ଼ା ନାହିଁ କାମ କରିବାକୁ ଚାକର, ସବୁ କାମକୁ ସହଜ ଅତି ନେଇଥାଏ ଅତି ସୁନ୍ଦର। ଅର୍ଦ୍ଧାଙ୍ଗିନୀ ହୋଇ ରହିଥାଏ ସ୍ୱାମୀ ପାଖରେ ତା'ର, ବିପଦ ଯେବେ ମାଡ଼ି ଆସିଥାଏ ସ୍ୱାମୀ ଦେବଙ୍କର, ଅର୍ଦ୍ଧାଙ୍ଗିନୀ ସାଜି ସବୁ ବିପଦକୁ ଦୂର କରିଥାଏ ଭାବି ନିଜର। ସ୍ତ୍ରୀ କଥା ମାନି ଚଳିଥାଏ ଯଦି ସ୍ୱାମୀଟି ତା'ର, ବହୁ ଉପରକୁ ଉଠାଇ ନେଇଥାଏ ଘରକୁ ତା'ର। ଘର ବାହାରେ ନ କରିବା କେବେ ସ୍ତ୍ରୀ ଅପମାନ, କହିବାନି କେବେ କଟୁ କଥା ତାକୁ ହୋଇଥାଏ ତା'ର ମନ କଷ୍ଟ। ରକ୍ତ ମାଂସରେ ଗଢ଼ା ହୋଇଥାଏ ଶରୀର ତା'ର, ସ୍ୱାମୀର ଟାଣ କଥା ପଦେ ଯାଇନଥାଏ ଦେହରେ ତା'ର। ତେଣୁ ସ୍ତ୍ରୀକି ଖୁସିରେ ରଖିବା ସ୍ୱାମୀର ପ୍ରଥମ କର୍ତ୍ତବ୍ୟ। ସ୍ତ୍ରୀର ମନ ରହିଥିଲେ ଭଲ, ଗଢ଼ି ତୋଳିଥାଏ ଘରକୁ ତାଙ୍କର ମନ୍ଦିର। ଚାରିଆଖି କରି ଘରକୁ ରଖିଥାଏ ଅତି ଯତ୍ନ, ଖରାପ ନଜର ପଡ଼ିବାକୁ ଦେଇନଥାଏ ଘରକୁ କାହାର। ନିଜ ହାତେ ଗଢ଼ି ତୋଳିଥାଏ ପିଲାକୁ ତା'ର। ତେଣୁ ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀକୁ ରଖିଲେ ଭଲ, ହୋଇଥାଏ ତା'ର ଘର ସ୍ୱର୍ଗପୁର। ରହୁଛି, ଜୟ ଜଗନ୍ନାଥ।